ଆଜିକାର ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ, କାଳିରୁ କିପରି ରଞ୍ଜକର ପୃଥକୀକରଣ ଏବଂ କ୍ଷୀରରୁ ସରର ପୃଥକୀକରଣ ଏ ସମ୍ବନ୍ଧରେ ଆଲୋଚନା କରିଛି, ତୁମେ ତାହା ଠିକ୍ ଭାବରେ ବୁଝିପାରିଥିବ। ଆଜିକାର ଆଲୋଚ୍ୟ ପ୍ରସଙ୍ଗଟି ରଖୁଅଛି, ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିପାରିବା, ଏ ଉପରେ ମୁଁ ଆଲୋଚନା କରିବି। ଏହି ଯେଉଁ ଚିତ୍ର ଦେଖୁଅଛ, ଏହାକୁ ପୃଥକକାରୀ ଫୁନେଲ କୁହାଯାଏ। ଏହି ପୃଥକକାରୀ ଫୁନେଲ ସାହାଯ୍ୟରେ କିରୋସିନ ତେଲରୁ ଜଳର ଅଲଗା କରିବାକୁ ଚେଷ୍ଟା କରିବା। ତାହେଲେ କିରୋସିନ ତେଲ ଓ ଜଳର ମିଶ୍ରଣକୁ ଏକ ପୃଥକକାରୀ ଫୁନେଲରେ ଢଳାଯାଉ। ଏହାକୁ କିଛି ସମୟ ପାଇଁ ହଲଚଲ ନକରି ବନ୍ଦ ରଖାଯାଉ। ଏହା ଯୋଗୁଁ କିରୋସିନ ଓ ଜଳର ପୃଥକ ପୃଥକ ସ୍ତର ସୃଷ୍ଟି ହେବ ଏବଂ କିରୋସିନ ଉପରେ ରହିଯିବ, ଜଳ ସ୍ତର ରହିବ। କାହିଁକି ନା କିରୋସିନର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍। ପୃଥକକାରୀ ଫୁନେଲର ଷ୍ଟପ୍ କକ୍ ଖୋଲି ଦିଅ। ତାପରେ ଦେଖିବ ଯେଉଁ ତଳ ସ୍ତରରେ ଥିବା ଜଳକୁ ଯତ୍ନ ସହକାରେ ତଳ ମୁହଁ ବାଟେ କାଢ଼ି ନିଆଯାଉ। ତାପରେ ପୃଥକକାରୀ ଫୁନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପ୍ କକ୍ ନିକଟକୁ ଖସି ଆସିବ, ସେତେବେଳେ ଷ୍ଟପ୍ କକ୍କୁ ମୋଡ଼ି ପୁନର୍ବାର ବନ୍ଦ କରିଦିଆଯିବ। ଯାହାଫଳରେ କ'ଣ ହେବ, କିରୋସିନ ତେଲରୁ ଜଳ ପୃଥକ ହୋଇପାରିବ। ଏବେ ଏହାର ପ୍ରୟୋଗ ଗୁଡ଼ିକ ଦେଖ। ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଦ୍ୱିତୀୟରେ ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମଳ ବା ଇଂରାଜୀରେ ତାକୁ ସ୍ଲାଗ୍ କୁହାଯାଉଛି କୁ ଉପର ସ୍ତରରୁ ଅଲଗା କରି ଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସର ତଳେ ରହିଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରି ହୁଏ। ଏବେ ପୁଣି ଆଲୋଚନା କରିବା, ଆମେ କିପରି ଲୁଣ ଏବଂ ଆମୋନିୟମ କ୍ଲୋରାଇଡ୍ ମିଶ୍ରଣକୁ ପୃଥକ କରିପାରିବା। ଆମୋନିୟମ କ୍ଲୋରାଇଡ୍କୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତେଣୁ ଏ ପ୍ରକାର ଉଦ୍ବାୟୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ୍ୟ ଠାରୁ ଅଲଗା କରି ଦିଏ। କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା ଆମୋନିୟମ କ୍ଲୋରାଇଡ୍, କର୍ପୁର, ନାଫ୍ଥାଲିନ ଏବଂ ଆନ୍ଥ୍ରାସିନ। ଏହି ଚିତ୍ରରେ ଦେଖ, ଚିନା ପାତ୍ରରେ ଆମୋନିୟମ କ୍ଲୋରାଇଡ୍ ଓ ଲୁଣର ମିଶ୍ରଣ ନିଆଯାଇଛି। ଏହି ଚିନାପାତ୍ରରେ ଥିବା ମିଶ୍ରଣକୁ ଏକ ଫୁନେଲରେ ଢାଙ୍କି ଦିଆଯାଇଅଛି ଏବଂ ଫୁନେଲର ନାଡ଼ର ଉପର ଭାଗକୁ ତୁଳା ଠିପି ଦ୍ୱାରା ବନ୍ଦ କରାଯାଇଛି। ମିଶ୍ରଣକୁ ଗରମ କଲେ ଆମୋନିୟମ କ୍ଲୋରାଇଡ୍ ସିଧାସଳଖ ବାଷ୍ପୀଭୂତ ହୋଇ ଉପରକୁ ଉଠୁଅଛି। ଫୁନେଲର ଉପରି ଭାଗ ବନ୍ଦ ଥିବାରୁ ଆମୋନିୟମ କ୍ଲୋରାଇଡ୍ ବାଷ୍ପ ଶୀତଳ ହୋଇ ଫୁନେଲର ନାଡ଼ରେ ବସିଯାଉଅଛି ଏବଂ ଲୁଣ ଚିନା ପାତ୍ରରେ ପଡ଼ି ରହୁଅଛି, ଯାହାଫଳରେ ଆମୋନିୟମ କ୍ଲୋରାଇଡ୍ ଓ ଲୁଣର ମିଶ୍ରଣର ପୃଥକୀକରଣ ହୋଇପାରୁଅଛି। ଇଏ ଥିଲା ଲୁଣ ଓ ଆମୋନିୟମ କ୍ଲୋରାଇଡ୍ର ପୃଥକୀକରଣ। ଏବେ ତୁମ ପାଇଁ ଘରପାଠ ରଖୁଅଛି, ଦେଖ। ଏକ ନମ୍ବର ହେଉଛି, ପୃଥକକାରୀ ଫୁନେଲ କେଉଁ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, କଠିନ ଉର୍ଦ୍ଧ୍ୱପାତୀ ଗୁଡ଼ିକ ଲେଖ। ଇଏ ଥିଲା ତୁମର ଘରପାଠ ହେଲା। ଆଜିକାର ଏହି ଅନଲାଇନ୍ କାଳାଂଶ ଏତିକିରେ ରଖୁଅଛି। ଧନ୍ୟବାଦ।